नमस्कार अर्गस अपडेट को स्वागत करछी मु सपना नजर पकाइबा हेडलाइंस उपरे ढेकानाल निखोज शिशु आयुष मृत्यु घटना हत्याकारी पड़ोसी भारती साहू को गिरफ्त कला पुलिस पूर्व शत्रुता को केन्द्र कर श्वास रुद्ध पर शिशु को कूर फिंगी देखला अभियुक्त धर्मशाला लव जिहाद घटना अपहरण दस दिन पर युवती उद्धार करा डाक्तरी माइना गतकाली कटकु गिरफ होता मुख्य अभियुक्त शेख अब्दुल नुआपड़ा कोमना 353 एनएच निकटने दुर्घटना बोलेरो ट्रक मुहांमुही धक्का दंपति मृत पांच गुरुतर सेपटे ब्रेकफेल होवर कंधमाल गाड़ियापड़ा घाटी में उल्टिला बस नौ ऊर्ध जाती आहत बलांगीर जलीगला फल मार्केट 30 अधिक दुकान पोड़ पांश लक्षाधिक टंकार क्षयति अग्निकाण्डर कारण अस्पष्ट निआ को आयत्त कला दमकल बाहिनी शीत रातिर थरला दिल्ली नुआदिल्ली एनसीआर मृदु भूमिकंप झटका रिक्टर स्केल भूकंपर तीव्रता 4.3 रेकर्ड लोके भयभीत भूकंपर क्षयति नहीं ना सूचना बोथ्रा तदंत नहीं कोर्ट को असंतोष कहले प्रकृत दोषी धरवे होनी आशानुरूप अग्रगति एसआईटी कोर्ट मॉनिटर नुहे राज्य सरकार को बोली कोर्ट दस्तावेज प्रमाणित ଏବଂ ଖସିବ ତାତି ବଢ଼ିବ ଶୀତ ଆସନ୍ତା ପାଞ୍ଚ ଦିନ ମଧ୍ୟରେ ରାଜ୍ୟରେ 4-6 degrees ଖସିପାରେ ତାପମାତ୍ରା ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ କେନ୍ଦ୍ରର ଆକଳନ ଢେଙ୍କାନାଳ ନିଖୋଜ ଶିଶୁ ଆୟୁଷର ମୃତ୍ୟୁ ଘଟଣାରେ ହତ୍ୟାକାରୀକୁ ଗିରଫ କରିଛି ପୋଲିସ ହତ୍ୟାକାରୀ ହେଲା ପଡ଼ୋଶୀ ଘରର ଭାରତୀ ସାହୁ ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଅଭିଯୁକ୍ତ ପ୍ରଥମେ ଶ୍ୱାସରୁଦ୍ଧ ଓ ପରେ କୂଅରେ ଫିଙ୍ଗି ଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଗତକାଲି ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲେ ଦଫା 302 ଓ 201 ଲଗାଇ ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଆଇଆଇସି କହିଛନ୍ତି ଗତ 16 ଦିନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଆୟୁଷ ନିଖୋଜ ହୋଇଯାଇଥିଲା ବହୁ ଖୋଜାଖୋଜି ପରେ ବି ତାର ପତା ମିଳିନଥିଲା ଗତକାଲି ତାଙ୍କ ଘରଠାରୁ 100 meters ଦୂରରେ ଥିବା ଏକ କୂଅରୁ ଆୟୁଷର ମୃତଦେହ ମିଳିଥିଲା ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଢେଙ୍କାନାଳରୁ ଆମ ପ୍ରତିନିଧି ବିପ୍ଳବ ଫୋନ୍ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିପ୍ଳବ ଯେଉଁ ଶିଶୁ ଆୟୁଷ ନିଖୋଜ ହୋଇଯାଇଥିଲା ତାର ମୃତଦେହ ଗତକାଲି ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ଯିଏ ହତ୍ୟାକାର ରହିଛନ୍ତି ଭାରତୀ ସାହୁକୁ ଗିରଫ କରିଛି ପୋଲିସ ତେବେ ଭାରତୀଙ୍କ ଠାରୁ ଅଧିକ ଅପଡେଟ୍ କ'ଣ ପାଇପାରିଛି ପୋଲିସ ହଁ ଦେଖନ୍ତୁ ସ୍ୱପ୍ନ ନିଶ୍ଚିତ ଭାବରେ ଯେଉଁ ଶିଶୁ ଆୟୁଷ ହୋଇଥିଲା ଏବଂ ତାଙ୍କୁ ହତ୍ୟା କରି ଯେଉଁ କାଲି ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣିଥିଲେ ତାଙ୍କ ପଡ଼ୋଶୀ ଘର ତାଙ୍କୁ ହତ୍ୟା କରି ତାଙ୍କୁ କୂଅରେ ଫିଙ୍ଗି ଦେଇଛି ବୋଲି ତାହା ସତରେ ପ୍ରମାଣିତ ହୋଇଛି ଏବଂ ଗତକାଲି ଯେହେତୁ ପୋଲିସ ତାଙ୍କୁ ଅଟକ ରଖି ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର ତାଙ୍କୁ ଅଟକ ରଖି ପତ୍ରଉଚ୍ଚାର ଜାରି କରିଥିଲେ ଶେଷରେ ଅଭିଯୁକ୍ତ ଯିଏ ଭାରତୀ ସାହୁ ରହିଛନ୍ତି ସେ ଆଜି ସ୍ୱୀକାର କରିଛନ୍ତି ହଁ ଯେ ମୁଁ ତାଙ୍କୁ ପ୍ରଥମେ ଶ୍ୱାସରୁଦ୍ଧ କରି ଏବଂ ପରେ ତାକୁ କୂଅରେ ନେଇ ଫିଙ୍ଗି ଦେଇଥିବା ସେ ଯାହା ସ୍ୱୀକାର କରିଛନ୍ତି ତାଙ୍କ ଭାରତୀ ସାହୁ ଏହା ମଧ୍ୟ କହିଛନ୍ତି ଯେ ଯେହେତୁ ପୂର୍ବରୁ ତାଙ୍କ ଓ ତାଙ୍କ ପରିବାର ସହିତ ଶତ୍ରୁତା ରହିଥିଲା ସେହି କାରଣରୁ ସେହି ରାଗ ରଖି ସେ ତାଙ୍କ ଶିଶୁକୁ ହତ୍ୟା କରିଥିବା ଯାହା ସେ ସ୍ୱୀକାର କରିଛନ୍ତି ତେବେ ବିପ୍ଳବ ପୂର୍ବରୁ ଏମିତି କଣ ଶତ୍ରୁତା ଥିଲା ଯେ ଗୋଟେ କୁନି ନିରୀହ ଶିଶୁ ପୁତ୍ରକୁ ଶ୍ୱାସରୁଦ୍ଧ କରି ମାରିଦେଇଛନ୍ତି ଭାରତୀ ହଁ ଦେଖନ୍ତୁ ଯେହେତୁ ସେ ତାଙ୍କର ପଡ଼ିଶା ଘର ତେଣୁ ତାଙ୍କ ସହିତ ତାଙ୍କର ପୂର୍ବରୁ ବାରମ୍ବାର ମଧ୍ୟ କଳି ଝଗଡ଼ା ଏବଂ ଏସବୁ ଲାଗି ରହିଥାଏ ଏବଂ ତାଙ୍କର ମଧ୍ୟ ତାଙ୍କ ବାପାଙ୍କ ସହିତ ଯୋଉ ଆୟୁଷ ରହିଛନ୍ତି ତାଙ୍କ ବାପାଙ୍କ ସହିତ ମଧ୍ୟ ତାଙ୍କର ପୂର୍ବରୁ ମଧ୍ୟ କିଛି ଶତ୍ରୁତା ଥିଲା ଏବଂ ସେ ଭାରତୀ ସାହୁ ଯିଏ ରହିଛନ୍ତି ସେ ମଧ୍ୟ ପୂର୍ବରୁ ଧମକ ଦେଇଥିଲେ ଆୟୁଷର ବାପାକୁ କି ମୁଁ ତତେ ମାରିଦେବି ନହେଲେ ତୋ ପୁଅକୁ ଯାହା କହୁ ଜଣକୁ ମରିଯିବି ନହେଲେ ନିଜେ ବି ମରିଯିବି ତେଣୁ ସେ ଏଇ ରାଗ ରଖି ଶେଷରେ ତାଙ୍କୁ କୁନି ନିଷ୍ପାପ 3 ଆୟୁଷକୁ ହତ୍ୟା କରିଥିବା ଯାହା ସୂଚନା ମିଳିଛି ତେବେ ବିପ୍ଳବ ଏଥିରେ କେବଳ ଭାରତୀ ସାହୁ ହିଁ ସମ୍ପୃକ୍ତ ଅଛନ୍ତି ଏହି ହତ୍ୟାକାଣ୍ଡ ପଛରେ ନା ଆଉ କିଏ କିଏ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ହଁ ଦେଖନ୍ତୁ ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ ଆଇଆଇସିଙ୍କର ଯେ ସାର୍ ସେ ଅନ୍ୟ କେହି ସମ୍ପୃକ୍ତି ଅଛନ୍ତି କି ସେ କହିଛନ୍ତି କି ଯେ ଆମେ ଅଧିକା ତଦନ୍ତ କରୁଛୁ ଯଦି ବର୍ତ୍ତମାନ ଭାରତୀ ସାହୁ କେବଳ ସ୍ୱୀକାର କରିଛନ୍ତି ଯେ ସେ ତଣ୍ଟି ଚିପି ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଛନ୍ତି ତେବେ ଅଧିକା ତଦନ୍ତ ପରେ ଜଣାପଡ଼ିବ ଏହା ପଛରେ ଅନ୍ୟ କେହି ଅଛନ୍ତି ବୋଲି ନିଶ୍ଚିତ ଭାବେ ଢେଙ୍କାନାଳ ନିଖୋଜ ଶିଶୁ ଆୟୁଷର ମୃତ୍ୟୁ ଘଟଣାରେ ହତ୍ୟାକାରୀ ଭାରତୀ ସାହୁକୁ ଗିରଫ କରିଛି ପୋଲିସ ଏନେଇ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ ଆମ ପ୍ରତିନିଧି ବିପ୍ଳବ ରାଉଳ ଧନ୍ୟବାଦ ବିପ୍ଳବ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ
ଯାଜପୁର ଧର୍ମଶାଳା ଅଞ୍ଚଳରେ ଲଭ୍ ଜିହାଦ ଘଟଣା। 10 ଦିନ ପରେ ଅପହୃତା ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ବର୍ତ୍ତମାନ ଯୁବତୀ ଓ ତାଙ୍କ ମାଆଙ୍କୁ ଥାନାରେ ପଚରାଉଚରା ଚାଲିଛି। ପରେ ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବ। ଗତକାଲି ରାତିରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ କଟକରୁ ଗିରଫ ହୋଇଥିଲା। ଯାଜପୁର ଧର୍ମଶାଳା ଅଞ୍ଚଳରେ ଅପହରଣ ପରେ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା ଅଭିଯୁକ୍ତ। ଗତ 10 ଦିନ ହେବ ଅପହୃତ ଯୁବତୀଙ୍କ ପତ୍ତା ମିଳୁନଥିଲା। ପୂର୍ବରୁ ଅଭିଯୁକ୍ତର ବାପାକୁ ଗିରଫ କରିସାରିଛି ପୋଲିସ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଲଭ୍ ଜିହାଦ ଘଟଣା। ତେବେ 10 ଦିନ ପରେ ଅପହୃତା ଯୁବତୀଙ୍କ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ଯୁବତୀ ଏବଂ ତାଙ୍କ ମାଆଙ୍କୁ ଥାନାରେ ପଚରାଉଚରା କରୁଛି ପୋଲିସ। ପରେ ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବ ବୋଲି ଯାହା ସୂଚନା ରହିଛି। ଗତକାଲି ରାତିରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଶେଖ ଅବଦୁଲ, ତାଙ୍କୁ କଟକରୁ ପୋଲିସ ଗିରଫ କରିଥିଲା। ଯାଜପୁର ଧର୍ମଶାଳା ଅଞ୍ଚଳରେ ଅପହରଣ ପରେ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ। ଗତ 10 ଦିନ ହେବ ଅପହୃତ ଯୁବତୀଙ୍କ ପତ୍ତା ମିଳୁନଥିଲା। ପୂର୍ବରୁ ଅଭିଯୁକ୍ତର ବାପାକୁ ଗିରଫ କରିଛି ପୋଲିସ। ଯାଜପୁର ଧର୍ମଶାଳାରୁ ଯେଉଁ ସାଂଘାତିକ ଅଭିଯୋଗ ଆସିଥିଲା ଲଭ୍ ଜିହାଦର, ତେବେ 10 ଦିନ ପରେ ଅପହୃତା ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଗତକାଲି ରାତିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶେଖ ଅବଦୁଲ, ତାଙ୍କୁ ଗିରଫ କରିଛି ପୋଲିସ। ତେବେ ପୂର୍ବରୁ ଅଭିଯୁକ୍ତର ବାପା ରହିଛନ୍ତି ଯିଏ, ତାଙ୍କୁ ମଧ୍ୟ ଗିରଫ କରିସାରିଛି ପୋଲିସ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଧର୍ମଶାଳାରୁ ଆମ ପ୍ରତିନିଧି ଆନନ୍ଦ ମହାରଣା। ଆନନ୍ଦ, ଯେଉଁ ଯାଜପୁର ଧର୍ମଶାଳାରୁ ଯେଉଁ ସାଂଘାତିକ ଅଭିଯୋଗ ଲଭ୍ ଜିହାଦର ଆସିଥିଲା, ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିବା ଅଭିଯୋଗ ଆସିଛି। ତେବେ ମୁଖ୍ୟ ଅଭିଯୁକ୍ତ ସହିତ ଯୁବତୀଙ୍କୁ ମଧ୍ୟ ରେସ୍କ୍ୟୁ କରିଛି ପୋଲିସ। ତେବେ ଅଧିକା ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କାଲି ରାତିରେ ଯେତେବେଳେ ପୋଲିସ ରେସ୍କ୍ୟୁ କରି ଆଣିଥିଲା, ଯେତେବେଳେ କଟକ ସାଧାରଣତଃ କୁହାଯିବ ଯେ ଆମେ କହି ରଖିବା, ଏଇଠି ଗୋଟେ କଥା କହି ରଖିବା ଯେ ଜଗତପୁର ଅଞ୍ଚଳ ନୁହଁ, ସେଟା ହଉଛି ମଙ୍ଗଳାବାଦ, ହଉଛି ରାଜା ମସଜିଦ ନିକଟରୁ ରେସ୍କ୍ୟୁ କରିଥିଲେ, ଝିଅକୁ ରେସ୍କ୍ୟୁ କରିଥିଲେ ଏବଂ ପୁଅକୁ କଷ୍ଟଡିକି ଆଣିଥିଲେ। କିନ୍ତୁ ସେଠି ଯେତେବେଳେ ଆଣିଥିଲେ, ଆଣିକି ପହଞ୍ଚିଲା ପରେ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ତାଙ୍କ ବାପା ଯାହା ବର୍ତ୍ତମାନ କ୍ୟାମେରା ଆଗରେ ଯାହା କହିଥିଲେ, ସେ ହେଉଛି ଝିଅକୁ ସେଠି ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ତାଙ୍କୁ କହିଥିଲେ ଗୋମାଂସ ଖାଇବା ପାଇଁ କହିଥିଲେ ଏବଂ ତାଙ୍କୁ ବହୁ ବ୍ୟକ୍ତିଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବି ତାକୁ ପ୍ରବର୍ତ୍ତାଇଥିଲେ। କିନ୍ତୁ ସେଠି ଝିଅ ରାଜି ନ ହେବାରୁ ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି। ଝିଅଙ୍କ ଦେହରେ କ୍ଷତଚିହ୍ନ ବି ଅଛି। ଆଉ ଗୋଟେ କଥା ଏଥିରେ କହି ରଖିବା ଯେ ତା ଦେହରେ 2-3 ଡେଉଁରିଆ ବନ୍ଧା ହେଇଥିଲା ଏବଂ ତାକୁ ପ୍ରତି ଘଣ୍ଟାରେ କିଛି ତାକୁ ପାଣି ଦିଆ ହେଉଥିଲା, ପିଇବା ପାଇଁ ଦିଆ ହେଉଥିଲା, ଯାହାଫଳରେ ସେ ପାଣି ପିଇ ସାରିଲା ପରେ ସେନ୍ସଲେସ୍ ଅବସ୍ଥାରେ ରହିଯାଉଥିଲା। କିନ୍ତୁ ତାଙ୍କ ବାପାଙ୍କ ଯାହା କହିବା କଥା ଯେ ବର୍ତ୍ତମାନ ଝିଅକୁ ଯେଉଁଭଳି ଭାବରେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିଲା, ବର୍ତ୍ତମାନ ଝିଅର ଅବସ୍ଥା ବର୍ତ୍ତମାନ ସେ କିଛି ସମୟ ପରେ ସିଏ ପୋଲିସ କଷ୍ଟଡି ଭିତରେ ଯେହେତୁ ସେ ବର୍ତ୍ତମାନ ସେ ଅଛନ୍ତି, ସେ ବର୍ତ୍ତମାନ ତାକୁ ବାଇକ୍ ଦେଇପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚେଷ୍ଟା କରିବା ତାଙ୍କ ତାକୁ ବାଇକ୍ ଆଣିବା ପାଇଁ। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯଦି ଶାରୀରିକ ମାନସିକ ନିର୍ଯାତନା ଦିଆ ହଉଥିଲା, ଯଦି ଗୋଟିଏ କଥା ଏଠି ଉଠିଲା ଯେ ତାଙ୍କ ଭିତରେ ଭଲ ପାଇବା ଥିଲା, ଯଦି ଭଲ ପାଇବା ଥିଲା ତାହେଲେ ଶାରୀରିକ ମାନସିକ ନିର୍ଯାତନା କାହିଁକି ଦିଆଯାଉଥିଲା? ଯଦି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ଧର୍ମ ପରିବର୍ତ୍ତନ କରିବା କଥା କୁହାଯାଉଥିଲା, ଗୋମାଂସ ଖାଇବା କଥା କୁହାଯାଉଥିଲା, ଆଉ ଅନେକ ବ୍ୟକ୍ତିଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ମଧ୍ୟ କୁହାଯାଉଥିଲା। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଧର୍ମାନ୍ତିକରଣ ନାଁରେ ଚାଲୁଥିବା ଯେଉଁ ଏଇ ଯୋଉ ଭାରତ ବର୍ଷରେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଗୋଟେ ସାଂଘାତିକ ମାମଲା ବର୍ତ୍ତମାନ ହେଇଛି, ବର୍ତ୍ତମାନ ଏଇଟା ଗୋଟେ ନୂଆ ମୋଡ଼ ନେବାକୁ ଗତି କରିଛି। ତେବେ ଆନନ୍ଦ, ଆପଣ ଯେଉଁ ସୂଚନା ଦେଉଥିଲେ ଯୁବତୀଙ୍କ ହାତରେ 2-3 ଡେଉଁରିଆ ବନ୍ଧା ଯାଉଥିଲା ଏବଂ ତାଙ୍କୁ ସମୟ ସମୟରେ କିଛି ପାଣି ପିଇବାକୁ ଯାଉଥିଲା, କିଛି ଗୁଣିଗାରେଡ଼ି ସନ୍ଦେହ କରାଯାଉଛି କି? କାହିଁକି ନା ଯୁବତୀ ଏବଂ ତାଙ୍କ ମାଆର ଯେଉଁ ଅଡିଓ ଟେପ୍ ମଧ୍ୟ ଭାଇରାଲ ହୋଇଛି, ସେଥିରେ ଯୁବତୀ ଜଣକ ଅତ୍ୟଧିକ ଭୟଭୀତ ଥିବା ମଧ୍ୟ ଜଣାପଡ଼ୁଛି। ଆନନ୍ଦ, ହଁ ଦେଖନ୍ତୁ, ଯେତେବେଳେ ତାଙ୍କ ଦେହରେ 2-3 ଡେଉଁରିଆ ଥିଲା ଆଉ ତାଙ୍କୁ ଘଣ୍ଟା ଘଣ୍ଟାରେ ତାଙ୍କୁ ହେଉଛି ଦିଆଯାଉଥିଲା ପାଣି ଦିଆଯାଉଥିଲା, କିଛି ପାଣି ଦିଆଯାଉଥିଲା ପିଇବା ପାଇଁ, ଯାହାଫଳରେ ସେ ସେନ୍ସଲେସ୍ ହେଇଯାଉଥିଲେ।
କିନ୍ତୁ ତାଙ୍କ ଦେହରେ ବି କ୍ଷତ ଚିହ୍ନ ଅଛି, ତାଙ୍କ ବାପା ଯାହା କହୁଥିଲେ କ୍ଷତ ଚିହ୍ନ ଅଛି। ବର୍ତ୍ତମାନ ଥିଲେ ବାପା ମୋ ପାଖରେ ଥିଲେ, ସେ ବର୍ତ୍ତମାନ ଯେତେବେଳେ ହଉଛି ଆଇଏଚ ଭିତରେ ଡାକିଲେ, ଯେତେବେଳେ ସେ ପୁଣି ଯାଇଛନ୍ତି ଥାନା ଭିତରକୁ ଯାଇଛନ୍ତି। କିନ୍ତୁ ଏଇଠି ଗୋଟେ କଥା ହଉଛି କହିବା, ଝିଅ ବର୍ତ୍ତମାନ କାଲି ଯେତେବେଳେ ମୁଁ ରାତିରେ ଯେତେବେଳେ ତାଙ୍କୁ ଯେତେବେଳେ ଭେଟିଥିଲି, ଯେତେବେଳେ ଝିଅଙ୍କୁ ଯେତେବେଳେ ଭେଟିଥିଲି, ଯେତେବେଳେ ଝିଅର ଅବସ୍ଥା ସେତେ ଭଲ ନଥିଲା, ସିଏ ମାନେ ଶୋଇଲା ଭଳିଆ ଟିକେ ରହିଯାଉଥିଲା, ଯେମିତିକି ତାଙ୍କୁ ଗୋଟେ କିଛି କିଛି ବୋଧେ ନିଶା ଦ୍ରବ୍ୟ ଦିଆଯାଇଛି କି କ'ଣ ଦିଆଯାଇଛି, ସେ ଯେମିତି ଶୋଇଲା ଭଳିଆ ରହିଯାଉଥିଲେ, ହଠାତ୍ ଡାକିଲା ମାନେ ହଠାତ୍ ଚିଙ୍କି ଉଠୁଥିଲେ, ଏଇଭଳି ଏଇଭଳି ତାଙ୍କର ଦେଖାଯାଉଥିଲା। କିନ୍ତୁ ତାଙ୍କ ବାପା ଆଜି ଯାହା କହୁଛନ୍ତି କ୍ୟାମେରା ସାମ୍ନାରେ, ଯେ ତାଙ୍କ ଝିଅକୁ ଆଘାତ ଲାଗିଛି, ତାଙ୍କର କିଛି ଅଛି, ଯେ ଆଘାତ ଚିହ୍ନ ବି କିଛି ଅଛି, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଆମେ କହିପାରିବା ଗୋଟେ କଥା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ତା ସହିତ କୁହାଯାଉଥିଲା ଯେ ଧର୍ମ ପରିବର୍ତ୍ତନ ପାଇଁ ଯେହେତୁ ସେ ମସଜିଦ୍ ନିକଟରେ ଥିଲେ, ତାଙ୍କର ତାଙ୍କ ପ୍ରୋସିଜିଅର ଅନୁସାରେ ବୋଧେ ସିଏ ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ, ଗୋମାଂସ ଖାଇବା ପାଇଁ ମଧ୍ୟ ତାଙ୍କୁ। ତେବେ ଆନନ୍ଦ, ଗତକାଲି ରାତିରୁ ହିଁ ଯୁବତୀ ଏବଂ ତାଙ୍କ ମାଙ୍କୁ ପୋଲିସ ରେସ୍କ୍ୟୁ କରିଛି ଏବଂ ପଚରା ଉଚରା ମଧ୍ୟ କରୁଛି। ତେବେ ଗତ 10 ଦିନ ହେଲା ଯୁବତୀ ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଯେ ଶେଖ ଅବଦୁଲ କେଉଁଠି ରଖିଥିଲେ ଏବଂ କିଭଳି ଭାବେ ମାନସିକ ନିର୍ଯାତନା ଦେଉଥିଲେ, ସେ ନେଇ କିଛି ପୋଲିସ ଅଧିକ ସୂଚନା ପାଇପାରିଛି କି ଯୁବତୀଙ୍କ ଠାରୁ? ନା ନା, ଦେଖନ୍ତୁ, ଯେତେବେଳେ 5 ତାରିଖ ଦିନ ତାଙ୍କୁ ଯେତେବେଳେ ଅପହରଣ କରାଗଲା ବନ୍ଧୁକ ମୁନରେ, ତାଙ୍କ ବାପା କହିବା କଥା ଯେ ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରାଗଲା, ତାଙ୍କ ସାଙ୍ଗରେ 4-5 ଜଣ ତାଙ୍କ ସାଥି ଥିଲେ, ତାଙ୍କୁ ଅପହରଣ କରି ନିଆଯାଇଥିଲା। ଯାଜପୁର ରୋଡ୍ ଯୋଉ ଭିଏନ୍ କଲେଜ ସେ ଯାଇଥିଲେ, ସେଇ କଲେଜ ନିକଟରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଅପହରଣ କରି ନିଆଗଲା ପରେ ଯେତେବେଳେ ପୋଲିସ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଛି, ବର୍ତ୍ତମାନ ପୋଲିସର ମୁଖ୍ୟ କାମ ରହୁଛି ଯେ ହେଉଛି କେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ କ'ଣ କ'ଣ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିଲା, ତାଙ୍କୁ ପ୍ରଥମ କେଉଁଠି ରଖିଥିଲେ, ତାଙ୍କୁ ପୁରୀ ନେଇଥିଲେ ନା କଟକରେ ରଖିଥିଲେ, ନା ତାଙ୍କ ରିଲେଟିଭ୍ ଘରେ ଏଇ ଝାରଖଣ୍ଡ ହେଉଛି ଏଇ ଯାଜପୁର ଅଞ୍ଚଳରେ ରଖିଥିଲେ, ସେ ବିଷୟ ସବିଶେଷ ତଥ୍ୟ ବର୍ତ୍ତମାନ ମିଳିପାରିନାହିଁ। କିନ୍ତୁ ଆଗାମୀ ଆଉ କିଛି ଘଣ୍ଟା ପରେ ବୋଧେ ଯାହା ମୁଁ କଥା ହଉଥିଲି ବର୍ତ୍ତମାନ ଆଇଆଇସିଙ୍କ ସହିତ କଥା ହଉଥିଲି, ସେ କହୁଥିଲେ ଯେ 3-4 ଭିତରେ ପ୍ଲେସମେଣ୍ଟ କରାଯିବ, ଆପଣଙ୍କୁ ଡିଟେଲ୍ସ ସବୁ କୁହାଯିବ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏଥିରେ 4-5 ଜଣ ସଂସ୍କୃତି ଥିଲେ, କେଉଁ ଗାଡ଼ିରେ ଯାଇଥିଲେ, ସେ ଗାଡ଼ିକି ବି ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ କାହିଁକି କଷ୍ଟଡ଼ି ଭିତରକୁ ନେଇନି? ଆଉ ଯଦି 4-5 ଜଣ ଯଦି ତାଙ୍କ ସାଙ୍ଗସାଥି ଯଦି ଥିଲେ, ତାହେଲେ ସେ ସାଙ୍ଗସାଥିଙ୍କୁ କାହିଁକି ଟ୍ରେସ୍ ଆଉଟ୍ କରାଯାଇନି, ତାଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ କଷ୍ଟଡ଼ି ଭିତରକୁ ନେଇନି? ସେଥିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଯାଜପୁର ଧର୍ମଶାଳା ଥାନାରୁ ଅପହୃତ ଯୁବତୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଧର୍ମଶାଳା ପୋଲିସ ଏବଂ ଯୁବତୀଙ୍କ ଆଜି ଯାହା ଡାକ୍ତରୀ ମାଇନା କରାଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ ଧର୍ମଶାଳାରୁ ଆମ ପ୍ରତିନିଧି ଆନନ୍ଦ କୁମାର। ତେବେ ଆନନ୍ଦ, ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ନୂଆପଡ଼ା ଜିଲ୍ଲା କୋମନା ଥାନା 353 ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କୋମନା ପ୍ରାଥମିକ ଚିକିତ୍ସାଳୟ, ପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମୃତକ ସ୍ୱାମୀ ସ୍ତ୍ରୀ ହେଲେ ତରବୋଡ଼ ଗାଁର ଗାଜେନ୍ଦ୍ର ଦଣ୍ଡସେନା ଓ ସ୍ତ୍ରୀ ସୁଦେଶନା ଦଣ୍ଡସେନା। ଝିଅ ଓ ଜ୍ୱାଇଁଙ୍କ ପାରିବାରିକ କଳହର ସମାଧାନ ପାଇଁ ବଙ୍ଗମୁଣ୍ଡା ଯାଇଥିଲେ। ଫେରୁଥିବା ବେଳେ ରାୟପୁର ପଟୁ ଗୋପାଳପୁର ଆଡ଼କୁ ଯାଉଥିବା ଟ୍ରକ୍ ସହ ସେମାନଙ୍କ ବୋଲେରୋ ଗାଡ଼ି ଧକ୍କା ହୋଇଥିଲା। ଘଟଣାସ୍ଥଳରେ କୋମନା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। କନ୍ଧମାଳ ଗାଡ଼ିଆପଡ଼ା ଘାଟିରେ ଓଲଟିଲା ବସ୍ ଦୁର୍ଘଟଣାରେ 9ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବ୍ରେକ୍ଫେଲ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶୁକ୍ରବାର ରାଜା ନାମକ ଏକ ଘରୋଇ ବସ୍ ଟିକାବାଲିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା କୁହାଯାଉଛି। ରାତି ପ୍ରାୟ ଗୋଟାଏ ପରେ ବସ୍ଟି ଗାଡ଼ିଆପଡ଼ା ଘାଟି ଅତିକ୍ରମ କରୁଥିଲା। ବ୍ରେକ୍ଫେଲ୍ ହେବା ପରେ ବସ୍ଟି ଘାଟିର ଶେଷ ମୁଣ୍ଡରେ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକେ ବି ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ତେବେ ବିଳମ୍ବିତ ରାତିରେ ଆହତଙ୍କୁ ଖଜୁରୀପଡ଼ା ଓ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବଲାଙ୍ଗୀରରେ ଜଳିଗଲା ମୁଖ୍ୟ ମାର୍କେଟର ଫଳ ଦୋକାନ। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ଫଳ ଦୋକାନରେ ଲାଗିଗଲା ନିଆଁ, ଫଳରେ 30ରୁ ଅଧିକ ଫଳ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଫଳ ଦୋକାନଗୁଡ଼ିକ ଜଳି ସାରିଥିଲା। ଦିଲ୍ଲୀ ଏବଂ ଏନ୍ସିଆର୍ର କିଛି ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲ୍ରେ ଏହି ଭୂକମ୍ପର ତୀବ୍ରତା 4.2 ମ୍ୟାଗ୍ନିଚ୍ୟୁଡ୍ ରହିଥିଲା। ଭୂକମ୍ପ ଗୁରୁଗ୍ରାମର 48 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ହୋଇଥିଲା। ଗୁରୁବାର ରାତି ପ୍ରାୟ 11:45 ସମୟରେ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଧନଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ସୂଚନା ପ୍ରକାଶ ପାଇନାହିଁ। ଏହା ପୂର୍ବରୁ ଡିସେମ୍ବର 2 ଦିଲ୍ଲୀ ଏନ୍ସିଆର୍ରେ ସାମାନ୍ୟ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲ୍ରେ ଏହି ଭୂକମ୍ପ 2.7 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଗାଜିଆବାଦରେ ଥିଲା। ଚଳିତ ବର୍ଷ ଦିଲ୍ଲୀ ଏନ୍ସିଆର୍ରେ ଅନେକ ଥର ଭୂକମ୍ପ ଅନୁଭୂତ ହେଉଛି। ଏପ୍ରିଲ ପରେ ଦିଲ୍ଲୀ ଏନ୍ସିଆର୍ରେ 15 ଥରରୁ ଅଧିକ ଥର ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ସମୟ ମଧ୍ୟରେ ଦିଲ୍ଲୀର ଆଖପାଖ ଅଞ୍ଚଳରେ ଏହି ଭୂକମ୍ପ କେନ୍ଦ୍ରସ୍ଥଳ ହୋଇଥିଲା। ଖୋର୍ଦ୍ଧା ବାଲିପାଟଣା ଥାନା ଅଭୟମୁଖୀ ଗାଁରୁ 3 ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର କରିଛନ୍ତି ଗାଁର କିଛି ଯୁବକ। କୁଶଭଦ୍ରା ନଦୀ ବ୍ରିଜ୍ ନିକଟରେ ଏହି 3 ପକ୍ଷୀ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଯୁବକମାନେ ଏହି ପକ୍ଷୀକୁ ଉଦ୍ଧାର କରି ଗାଁକୁ ଆଣି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ପକ୍ଷୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ରାଉରକେଲାରୁ ଚୋରି ଶିଶୁ ପୁତ୍ର ଉଦ୍ଧାର, ଏହି ଘଟଣାରେ 4 ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗ ମେଦିନାପୁରରୁ ଶିଶୁ ପୁତ୍ରକୁ ଉଦ୍ଧାର କରିଛି ପୋଲିସ। 1.5 ଲକ୍ଷରେ ବିକ୍ରି ହୋଇଥିଲା 6 ଶିଶୁପୁତ୍ର। ଚୋରି ଘଟଣାରେ ସମ୍ପୃକ୍ତ ସ୍ଥାନୀୟ ବସ୍ତିର 3 ମହିଳା ଜଣେ ପୁରୁଷକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ନିଖୋଜ ଶିଶୁ ପୁତ୍ର ରାଉରକେଲା ଷ୍ଟେସନ ଅଞ୍ଚଳର। ଷ୍ଟେସନରୁ ହିଁ ହୋଇଥିଲା ପିଲା ଚୋରି। ଗତ 4 ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଦିନିକିଆ ଚନ୍ଦ୍ରଗିରି ଗସ୍ତରେ ଆସି ଗଜପତି ଜିଲ୍ଲା ମୋହନାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା 35 ଲକ୍ଷ ଟଙ୍କା ବ୍ୟୟର ଖସଡ଼ା ଜଳପ୍ରପାତର ପିକ୍ନିକ୍ ପିଣ୍ଡି ହରଭଙ୍ଗୀ ଡ୍ୟାମ୍ଠାରେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଦର୍ଶକ ଗ୍ୟାଲେରୀ ଓ ଶୌଚାଳୟ ଏବଂ 52 ଲକ୍ଷ ଟଙ୍କା ବ୍ୟୟରେ ଜିରାଙ୍ଗ ବୌଦ୍ଧ ମନ୍ଦିର ପରିସରରେ ରହିଥିବା ଫୁଡ୍ କୋର୍ଟ ଏବଂ କୁଞ୍ଚିବନ୍ଧ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଥିଲେ। କେତେ କୋଟି ବ୍ୟୟ ଅଟକଳରେ ତ ଜିନିଷ ହେଇଛି ଆପଣମାନେ ଜାଣିଥିବେ। ତ ଆଜି ବିଭିନ୍ନ କାର୍ଯ୍ୟକ୍ରମ 2-3 କାର୍ଯ୍ୟକ୍ରମ ଥିଲା। ଆମର ଅନରେବୁଲ ମିନିଷ୍ଟର ଟୁରିଜିମ ଜ୍ୟୋତିବାବୁ ଆସିଥିଲେ ଏବଂ ଏଠାର ବିଧାୟକ ଆମ ଦାଶରଥି ଗମାଙ୍ଗ ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ, ସମସ୍ତ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଥିଲେ। ସେଥିରେ ଏସବୁ ଉଦ୍ଘାଟନ ହେଲା ଏବଂ ଏ ପରିପ୍ରେକ୍ଷୀରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମହେନ୍ଦ୍ରଗିରି ଉପରେ ଏବଂ ଅନ୍ୟାନ୍ୟ ଆପଣ ଯେଉଁ କହୁଥିଲେ ମାଙ୍କଡ଼ ଡିଆଁ ଏବଂ ଆଉ ଲୁହା ଖୁଣ୍ଟନାଗଡ଼ ଲୁହା ଖମ୍ବ ଏବଂ ଅନ୍ୟାନ୍ୟ ଖସଡ଼ା ଏ ବିଷୟରେ ମଧ୍ୟ ଡିସ୍କସନ୍ ହୋଇଛି। ଆଜି ସ୍ଥାନୀୟ ଭକ୍ତ ନିବାସଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣକୁ ନେଇ ଅନୁଷ୍ଠିତ ହେବ ଏକ ତାଲିମ ଶିବିର।
ଅନୁଷ୍ଠିତ ହେବାକୁ ଥିବା ଏହି ତାଲିମ ଶିବିରରେ ସେବାୟତମାନଙ୍କ ଜନଗଣନା ସର୍ବେକ୍ଷଣ କରାଯିବା ନେଇ ତାଲିମ ପ୍ରଦାନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗରିବ ଶ୍ରେଣୀୟ ସେବାୟତମାନଙ୍କ ନିମନ୍ତେ ବିଭିନ୍ନ ଯୋଜନାରେ ସହଯୋଗ କରିବା ନେଇ ବିଭିନ୍ନ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଏହାର ସୁକାର୍ଯ୍ୟକାରିତା ନେଇ ସର୍ବେକ୍ଷଣ ଜରୁରୀ ହୋଇପଡ଼ିଛି। ଏହି ସର୍ବେକ୍ଷଣ ମାଧ୍ୟମରେ ଚିହ୍ନଟ ଗରିବ ଶ୍ରେଣୀୟ ସେବାୟତମାନଙ୍କ ନିମନ୍ତେ ଘରଦ୍ୱାର ଆର୍ଥିକ ପ୍ରୋତ୍ସାହନ ସମେତ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଆଜି ଯେଉଁ ଭକ୍ତ ନିବାସଠାରେ ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣକୁ ନେଇ ଅନୁଷ୍ଠିତ ତାଲିମ ଶିବିର ହେବ, ତେବେ ଅଧିକା ଅପଡେଟ୍ କ'ଣ ରହିଛି ବିସ୍ତୃତ ଭାବେ ବୁଝାନ୍ତୁ। ସ୍ୱପ୍ନ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଜନଗଣନା ହୁଏ ଠିକ୍ ସେହିଭଳି ଭାବରେ ଜନଗଣନା ହେବ, ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି ସେହି ସେବାୟତମାନଙ୍କର ଜନଗଣନା ହେବ, ଆଉ କିଛି ସମୟ ପରେ ସ୍ଥାନୀୟ ଭକ୍ତ ନିବାସଠାରେ ବୈଠକ ଅନୁଷ୍ଠିତ ହେବ। ସମସ୍ତେ ତ ପଳେଇ ଆସିଲେଣି, ଆପଣମାନେ ସିଧାସଳଖ ଦେଖୁଛନ୍ତି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଏକ ତାଲିମ ଶିବିର ମଧ୍ୟ କରାଯିବ। ଏହାର ଉଦ୍ଦେଶ୍ୟ ରହିଛି, ସ୍ୱପ୍ନ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଯେଉଁ ସେବାୟତମାନେ ଅଛନ୍ତି ସେ ସେବାୟତମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉ, ସେବାୟତମାନଙ୍କର ଅନ୍ୟାନ୍ୟ ବୃତ୍ତି ହେଉ, କିମ୍ବା ଆର୍ଥିକ ମାନଦଣ୍ଡ ଅର୍ଥାତ୍ ଆର୍ଥିକ ସ୍ଥିତିକୁ ନେଇକରି ଗୋଟେ ବିଶଦ ଭାବରେ ଜନଗଣନା କରାଯିବ, ଏବଂ କେତେ ମାତ୍ରାରେ ଗରିବ ଶ୍ରେଣୀର ସେବାୟତମାନେ ରହିଛନ୍ତି ସେମାନେ କିଭଳି ଭାବରେ ଉପଲବ୍ଧ ହୋଇପାରିବେ, ସେମାନଙ୍କୁ କିଭଳି ଭାବରେ ବାସଗୃହ ଯୋଗାଇ ଦିଆଯାଇପାରିବ, ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ବିଶେଷ କରି ଆଲୋଚନା କରାଯିବ। ଆମେ ଦେଖିଛେ ୟା ପୂର୍ବରେ ଯେଉଁ ବଜେଟ୍ ହୋଇଥିଲା 154 କୋଟି ଟଙ୍କାର ବଜେଟ୍, ସେ 154 କୋଟି ଟଙ୍କା ବଜେଟ୍ ମଧ୍ୟରେ ସ୍ଥାନ ପାଇଥିଲା ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ଗରିବ ସମ୍ପ୍ରଦାୟର ସେବାୟତମାନେ ଅଛନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ କିଭଳି ଭାବେ ସୁଦୃଢ଼ ହେବ, ଗୋଟେ ଦୀର୍ଘମିଆଦୀ ଯୋଜନା ମଧ୍ୟ ସେମାନଙ୍କ ପାଇଁ କରାଯିବ। ତ ଆପଣ ଦେଖୁଛନ୍ତି ଅନେକ ଶିକ୍ଷକ ଶିକ୍ଷୟତ୍ରୀ ମଧ୍ୟ ଜନଗଣନାରେ ସାମିଲ ହେବେ, ସେବାୟତମାନଙ୍କର ଆର୍ଥିକ ଏବଂ କହିପାରିବା ସାମାଜିକ ମାନକୁ ନେଇକି ସର୍ବେକ୍ଷଣ କରାଯିବ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ମଧ୍ୟ କିଛି ଶିକ୍ଷକ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ଇଏ ହେଉଛି ସ୍ଥାନୀୟ ଭକ୍ତ ନିବାସର ମାହୋଲ। ଆପଣ ଦେଖୁଛନ୍ତି ଶିକ୍ଷକ ଶିକ୍ଷୟତ୍ରୀମାନେ ଏହି ଜନଗଣନାରେ ସାମିଲ ହେବେ, ଏବଂ ଯେଉଁ ସେବାୟତମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସର୍ବେକ୍ଷଣ କରାଯିବ ତାକୁ ନେଇକି ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ତ ମୋଟାମୋଟି ଭାବରେ ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ କିଛି ଶିକ୍ଷକ ଅଛନ୍ତି ଆଜ୍ଞା, ଆପଣ ଏହି ତାଲିମ ଶିବିରରେ ଆଜି ଯୋଗ ଦେଇଛନ୍ତି, ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବା କ'ଣ କ'ଣ ଆପଣ କେଉଁ କେଉଁ ଏଜେଣ୍ଡା ଉପରେ ଆଜି ଆଲୋଚନା ହେବ? ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଉପରେ ଆଲୋଚନା କରାଯିବ। ଆମେ କହିପାରିବା କି ଯେଉଁ ସେବାୟତମାନେ ଅଛନ୍ତି ଆପଣଙ୍କୁ କିଭଳି ଭାବେ କ୍ୟାଟେଗୋରାଇଜ୍ କରାଯିବ, କିଭଳି ଭାବରେ ଆପଣ ସେବାୟତମାନଙ୍କ ପାଖକୁ ଯିବେ, ସେମାନଙ୍କ ଘରର ସ୍ଥିତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କ ଆର୍ଥିକ ମାନଦଣ୍ଡ, ଏ ତମାମ କ୍ୟାଟେଗୋରିକୁ ମଧ୍ୟ ଆଧାର କରାଯିବ? ନିଶ୍ଚୟ କରାଯିବ। ବର୍ତ୍ତମାନ ଆମକୁ ସେଇଟା ଟ୍ରେନିଂ ଆଜି ଦେବେ, ଆମେ ପ୍ରଥମେ ନୂଆକିରି ଆସିଛୁ, ଟ୍ରେନିଂ ଦେଲା ପରେ ଆମେ ସେଟାକୁ କ'ଣ କ'ଣ କରାଯିବ ତା'ର ସବୁ କାଟେଗୋରି ଆମକୁ ସବୁ ଦେଲା ପରେ ଆମେ ସେଟା ଯାଇକି ସର୍ଭେ କରିବୁ ଆଉ କ'ଣ ଅଛି। ନିଶ୍ଚିତ ଭାବରେ ସ୍ୱପ୍ନ, ଯାହା ଶୁଣୁଥିଲେ ଆମେ ମଧ୍ୟ ସିଧାସଳଖ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ମଧ୍ୟ ଯୋଡ଼ିବେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସ୍ୱପ୍ନ ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ କ'ଣ କ'ଣ କାଟେଗୋରି କରାଯିବ? ସାର୍, ନିହାତି ଭାବରେ ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ୱପ୍ନ ଆରମ୍ଭ ହେବ, ବୈଠକ ଆରମ୍ଭ ହେବ, ଏବଂ ବୈଠକଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆପଣ ଜାଣିଛନ୍ତି 2014 ମସିହାରେ ଶେଷ ଥର ପାଇଁ ସେବାୟତମାନଙ୍କର ଜନଗଣନା କରାଯାଇଥିଲା, କିନ୍ତୁ ଆଜି ବିସ୍ତୃତ ଭାବରେ ଜଣାପଡ଼ିବ ବୈଠକ ସରିବା ପରେ କିଭଳି ଆଧାରରେ, କିଭଳି କ୍ୟାଟେଗୋରି ଆଧାରରେ ସେବାୟତମାନଙ୍କ ଜନଗଣନା କରାଯାଇଯିବ, ଏବଂ ସେବାୟତମାନଙ୍କ ପାଇଁ ଯେଉଁ ଘରଦ୍ୱାର ଏବଂ ଯେଉଁ ଦୀର୍ଘମିଆଦୀ ଯୋଜନା କିଭଳି ଭାବେ ରୂପରେ ପ୍ରସ୍ତୁତ ହେବ ତାକୁ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। ସ୍ୱପ୍ନ, ନିଶ୍ଚିତ ଭାବେ ଆଲୋକ, ଯେଭଳି ଆପଣ ସୂଚନା ଦେଉଥିଲେ ଆଜି ସ୍ଥାନୀୟ ଭକ୍ତ ନିବାସଠାରେ ଶ୍ରୀମନ୍ଦିର ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣକୁ ନେଇ ଅନୁଷ୍ଠିତ ହେଉଛି ଏକ ତାଲିମ ଶିବିର, ଏଥିରେ ସେବାୟତମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ ପରେ ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି ବିଦ୍ୟାଶ୍ରୀ। ନିଜ ଫେସବୁକ୍ ପେଜ୍ରେ ଲାଇଭ୍ ସମୟରେ 12 ଜଣ ଲୋକଙ୍କୁ ଆତ୍ମହତ୍ୟା କରୁଥିବାର କାରଣ ବୋଲି ଉଲ୍ଲେଖ କରିଥିଲେ ବିଦ୍ୟାଶ୍ରୀ। ସେ ସୁଭାଷିଷ ଷଡ଼ଙ୍ଗୀ ନାଁ ପ୍ରଥମେ ନେଇଥିଲେ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସୁଭାଷିଷ ଷଡ଼ଙ୍ଗୀ। ବିଦ୍ୟାଶ୍ରୀ ଏଭଳି ଆତ୍ମହତ୍ୟା ଉଦ୍ୟମ କରି ହାଇଡ୍ରାମା କରୁଛନ୍ତି, ବାରମ୍ବାର କାହିଁକି ଟାର୍ଗେଟ୍ କରୁଛନ୍ତି ସେ ବାବଦରେ ଜାଣିପାରୁନଥିବା କହିଛନ୍ତି ସୁଭାଷିଷ। ଏଥିସହ ବିଦ୍ୟାଶ୍ରୀଙ୍କ ପାଖରେ ଯଦି କୌଣସି ତଥ୍ୟ ପ୍ରମାଣ ଅଛି ପୋଲିସକୁ ଦିଅନ୍ତୁ, ସେ ପୁରା ସହଯୋଗ କରିବେ ବୋଲି କହିଛନ୍ତି ସୁଭାଷିଷ। ତେବେ ଆଦିତ୍ୟଙ୍କ ପାଇଁ ସୁଭାଷିଷଙ୍କ ପକ୍ଷରୁ ଦିଆଯାଇଥିବା କିଛି ପ୍ରଶ୍ନକୁ ଡରି ଯାଇ ବିଦ୍ୟାଶ୍ରୀ ଏହି କାଣ୍ଡ ଘଟାଇ ନାଟକ କରୁଥିବା ଅଭିଯୋଗ କରିଛନ୍ତି।
ଘଟଣା ଆଦିତ୍ୟଙ୍କ ଘଟଣା ପ୍ରଥମ ଦିନରୁ ମୁଁ ପ୍ରଥମ ବ୍ୟକ୍ତି 7 ତାରିଖ ଦିନ ସନ୍ଧ୍ୟାବେଳେ ଏଇଟା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ମୋତେ ଭିଡ଼ିଓ କରିଥିଲି, ଯେଉଁଟାରେ କି ଗଣମାଧ୍ୟମରେ ମଧ୍ୟ ପ୍ରଭାବ ପକାଇଥିଲା ଏବଂ ଆକୁ ଗଣମାଧ୍ୟମ ବି ହତ୍ୟା କାହିଁକି ହେଇଥିବ କେମିତି ହେଇଥିବ ଏ ବିଷୟରେ ଖୋଳତାଡ଼ କରିଥିଲେ। ତ ଯେତେବେଳେ ତାଙ୍କର ବାଇଟ୍ ଗୁଡ଼ିକ ଆସିକି ବାଜିଲା ଗଣମାଧ୍ୟମରେ, ତ ସେଠି 2-3 ନୁହେଁ ବହୁତ ଗୁଡ଼ିଏ କଥାର ମିଛ କଥା ଏପଟ ସେପଟ ଚେଞ୍ଜ କରିଲେ। ତ ସେଠୁ ଯେହେତୁ ଆମେ ଜଣେ ସାଧାରଣ ମଣିଷ, ସାଧାରଣ ଲୋକଙ୍କର ପ୍ରଶ୍ନ ଉଠାଇବାର ଅଧିକାର ଅଛି ଯେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଉପରେ 2000 ଦଙ୍ଗା ହେଇଥିଲେ ଆଜି ବି ତାଙ୍କୁ କହୁଛନ୍ତି ଦଙ୍ଗା ହେଇଥିଲେ, ନରେନ୍ଦ୍ର ମୋଦି କ'ଣ ଆତ୍ମହତ୍ୟା କରିଛନ୍ତି? ତେଣୁ ଯେଉଁ ବିଷୟ ଆମେ ଉଠାଇଲୁ ସେ ଜିନିଷରେ ସେ କୌଣସି ସହଯୋଗ କଲେ ନାହିଁ, ବା ଜଣେ ଭିକ୍ଟିମ୍ର ସ୍ତ୍ରୀ ହିସାବରେ ଯେତେବେଳେ ଆମେ କହିଥିଲୁ ଯେ ଆଜ୍ଞା CCTV ଫୁଟେଜ୍ଟା ଯାଞ୍ଚ ପାଇଁ ଆପଣ ଗୋଟେ FIR ଦିଅନ୍ତୁ ବା ଆପଣ ଧାରଣାରେ ବସନ୍ତୁ, ସେ ବିଷୟରେ ଆପଣମାନଙ୍କୁ ଆଜି ମୁଁ ଗଣମାଧ୍ୟମ ସାମ୍ନାରେ କହୁଛି 3 ମାସ ଭିତରେ କୌଣସି ଗୋଟିଏ ଦିନ CCTV ଦାବି ସେ କଲେ ନାହିଁ। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।